ନମସ୍କାର, ମୁଁ ଲୋପା। ଆପଣମାନଙ୍କୁ ଲୋପା କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନେଇ ଆସିଛି ଟମାଟୋର ଏକ ନୂଆ ରେସିପି, ତାହା ପୁଣି ଟମାଟୋ ଖଟେଇ। ଭୋଜି ଷ୍ଟାଇଲରେ ଆମର ଟମାଟୋ ଖଟେଇ ପ୍ରସ୍ତୁତ ହୁଏ, ତାହା ଆଜି ମୁଁ ଏଇଥିରେ ପ୍ରସ୍ତୁତ କରିକି ଆପଣମାନଙ୍କୁ ଦେଖେଇବି। ଆଜି ପୁଣି ବିନା ପିଆଜ ରସୁଣରେ ମୁଁ ଆଜି ପ୍ରସ୍ତୁତ କରିବି ଟମାଟୋ ଖଟେଇ। ପୂଜା ବ୍ରତ ହେଲେ ଖଟେଇଟି ତ ନିହାତି ହୋଇଥାଏ ବିନା ପିଆଜ ରସୁଣରେ, ତାହା ଆଜି ମୁଁ କରିକି ଦେଖେଇବି। ଚାଲନ୍ତୁ ଏତିକ ସାମଗ୍ରୀକୁ। ଏଠି ମୁଁ କିଛି ବାଦାମ ନେଇଛି, କିଛି କାଜୁ, କିଛି କିସମିସ୍, କିଛି ଖଜିର କୋଳି ନେଇଛି, ଆଉ ଏଠି ମୁଁ ହେଙ୍ଗୁ ନେଇଛି। ହେଙ୍ଗୁ ଖଟରେ ଦେଲେ ୟାର ଫ୍ଲେଭର ବହୁତ ହି ଟେଷ୍ଟିକର ଥାଏ। ଅଦା ଛେଚା, ଶୁଖିଲା ଲଙ୍କା 2ଟି, ଡାଲଚିନି, ଗୋଲମରିଚ 6 7ଟି, ଅଳେଇଚ 4ଟି, ଲବଙ୍ଗ 2ଟି, କଞ୍ଚା ଲଙ୍କାକୁ ଏଇଭଳି ଭାବରେ ମୁଁ କାଟି ନେଇଛି 2ଟି, ଆଉ ଭେସୁଙ୍ଗା ପତ୍ର ଦେଲେ ତ ୟାର ବହୁତ ଗୋଟେ ଭଲ ବାସ୍ନା ଆସିଥାଏ। ଆଉ ଏଠି ଗୋଟେ ତେଜପତ୍ର ମୁଁ ନେଇଛି। ଏଠି ମୁଁ କିଛି ଗୁଡ଼ ନେଇଛି, ଯାହାକି ଆମ ଖଟେଇରେ ଗୁଡ଼। ଏଠି ମୁଁ ଟମାଟୋ 6 7ଟି ହେବ ମୁଁ ଏମିତି ଭାବରେ କାଟି କରି ନେଇଛି। ପଞ୍ଚ ଫୁଟଣ ନେଇଛି, ହଳଦୀ ନେଇଛି ସ୍ୱାଦ ଅନୁସାରେ, ଲୁଣ ଯେତିକି ଆବଶ୍ୟକ ସେତିକ ଦେବା। ଆଉ ଏଠି କାଶ୍ମୀରୀ ଚିଲି ପାଉଡ଼ର ମୁଁ ନେଇଛି, ଇଏ ରାଗ ନୁହଁ, କଲର୍ ପାଇଁ ନେଇଛି। ଏଠି ମୁଁ ଗୋଟେ ଗ୍ଲାସ୍ର ପାଣି ନେଇଛି, ଯେତିକି ଆବଶ୍ୟକ ଆମେ ସେତିକ ଦେଇକି ଆମେ ପ୍ରସ୍ତୁତ କରିବା। ଚାଲନ୍ତୁ ଆମ ନେକ୍ସଟ ପ୍ରୋସେସିଂ ଆରମ୍ଭ କରିବା। ତାପରେ ଏଠି ମୁଁ ପଞ୍ଚ ଫୁଟଣ ରଖିଥିଲି, ପକାଇଦେବା। ଲବଙ୍ଗ 4ଟି ପକାଇଦେବା। ଡାଲଚିନି ଏଇଭଳି ଛୋଟ ଛୋଟ କରି 2ଟି ନେଇଛି, ପକାଇଦେବା। ଗୋଲମରିଚ ନେଇଥିଲି 4 5ଟି, ପକାଇଦେବା। ଅଳେଇଚ 2ଟି ନେଇଥିଲି, ଏଇଭଳି ଭାବରେ ପକାଇଦେବା। ଗୋଟେ ତେଜପତ୍ର, ଏଠି କଞ୍ଚା ଲଙ୍କାକୁ ମୁଁ ଏଇଭଳି ଭାବରେ କାଟି ନେଇଥିଲି। ଅଦା ଛେଚା ବି କାଟିକରି ଆପଣ ନେଇପାରିବେ। ଶୁଖିଲା ଲଙ୍କା 2ଟି ଦେଇଦେଲି। ଭେସୁଙ୍ଗା ପତ୍ର ମୁଁ ଗୋଟେ ନେଇଥିଲି, ପକାଇଦେଲି। ୟାର ଫ୍ଲେଭର ଆଉ ବାସ୍ନା ବହୁତ ହି ଟେଷ୍ଟ ହୋଇଥାଏ। ଆଉ କେବେ ବି ଭେସୁଙ୍ଗା ପତ୍ରକୁ ସ୍କିପ୍ କରିବେ ନାହିଁ, ନିହାତି ଭାବରେ ଭେସୁଙ୍ଗା ପତ୍ରକୁ ଏଥିରେ ପକାଇବେ। କାଟି କରିଥିବା ଟମାଟୋକୁ ପକାଇଦେବା। ଟମାଟୋ ଆପଣ ଯେତିକି ନେଇଥିବେ ତା ଅନୁସାରେ ଆପଣ ଏଠି ଲୁଣ ଆଡ଼୍ କରିବେ। ମୁଁ ଏଠି 1 ଚାମଚ ଲୁଣ ଆଡ଼୍ କରିଦେବି ଟିକେ ଟମାଟୋ ସିଝିଯିବା ପାଇଁ। ଏଠି ମୁଁ ହଳଦୀ ଗୁଣ୍ଡ 1 ଚାମଚ ନେଇଛି। ୟାକୁ ଟମାଟୋ ଟିକେ ସିଝିଯିବା ପର୍ଯ୍ୟନ୍ତ ଟିକେ ଘୋଡ଼େଇ ଦେବା, 10 ମିନିଟ୍ ପାଇଁକି ଛାଡ଼ିଦେବା। ଏଇ ଟାଇମ୍ରେ ଆମର ରଖିଥିବା ଲଙ୍କାକୁ ପକାଇଦେବା। ଏଇ ଟାଇମ୍ରେ ମୁଁ କିଛି ହେଙ୍ଗୁକୁ ଆଡ଼୍ କଲି 2 ପିଞ୍ଚ। ଗୋଟେ ଗୁଡ଼ ଯେତିକି ମୋର ଆବଶ୍ୟକ ଟମାଟୋକୁ ହିସାବରେ ମୁଁ ନେଲି ଏଠି। ଯେହେତୁ ମୁଣ୍ଡା ହେଇଛି ଗୁଡ଼, ମୋର 2 ଚାମଚ ହେବ, ସେଥିପାଇଁ ମୁଁ ନେଇଛି। ଟିକେ ମେଲ୍ଟ କରିଦେବା। ଏବେ ଆମେ ରଖିଥିବା କାଜୁ, କିସମିସ୍, ବାଦାମ, ଖଜୁର କୋଳିକି ଆଡ଼୍ କରିଦେବା। ଏବେ ସବୁତକ ଆମେ ଏବେ ଗୋଳେଇ ଅଲଗା ବାସ୍ନା ଆସିଲାଣି ଖଟେଇ। ୟାକୁ ଆପଣ ରୁଟି ସହିତ କିମ୍ବା ପରଟା ସହିତ, ଭାତ ସହିତ, ଖିଚୁଡ଼ି ସହିତ ଆପଣ ଖାଇପାରିବେ। କିମ୍ବା ଜିରା ଲଙ୍କା ଗୁଣ୍ଡକୁ ଆଡ଼୍ କରିଦେବା, ଇଆଡ଼େ ଅଲଗା ଫ୍ଲେଭର ଆସିବ। ଚାଲନ୍ତୁ ଅଲଗା ଜାଗା ଆମେ ସର୍ଭ କରିନେବା। ଦେଖନ୍ତୁ, ଏଠି ଫାଇନାଲି ଆମର ପ୍ରସ୍ତୁତ ହୋଇସାରିଛି ଟମାଟୋ ଖଟେଇ। ଆପଣଙ୍କୁ ମୋ ରେସିପି ଗୁଡ଼ିକ କିପରି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ନିଶ୍ଚୟ ଜଣାଇବେ। ଆପଣ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ଆପଣଙ୍କୁ ସେଥିପାଇଁ ମୁଁ ରହିଲି, ଆପଣଙ୍କ ପାଇଁ ଆଉ ଏକ ନୂଆ ରେସିପି ନେଇ ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର। ମୋର ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବାରୁ thank you.